हाय एवरीवन, नमस्कार, जय जगन्नाथ। वेलकम बैक टू माय यूट्यूब चैनल। काली हूँ पणा संक्रांति अच्छी मो बाबांकर जन्मदिवस। खाली संक्रांति नहीं, प्रतिदिन मुझे दर्शन करने को चाहे आउ से भी मत सब विपद रक्षा कर मो परिवार को। तो बहुत विश्वास रही बाबा उपरे। काली जन्मदिवस अवसर में मो बाबा को गोटे गिफ्ट करी, सेटा भी मो निज हाथ तैयारी। ଯେତେବେଳେ ମୁଁ ସେଇଟା ତିଆରି କଲି ତ 3 ଥର ଫେଲ୍ ହେଇଛି। ତ ତାପରେ ଘରେ କହିଲେ କି କ୍ୟାମେରା ଅଫ୍ କରିକି ମନ ଦେଇକିରି ଭଲସେ ବନା, ନିହାତି ପାରିବ। ତ ତାପରେ ସେଇଟା ବନେଇଛି। ଆପଣମାନଙ୍କୁ ଦେଖିବି କେମିତି ଲାଗୁଛି, ଆପଣମାନେ ବି କହିବେ, କମେଣ୍ଟ ବକ୍ସରେ ଚଢ଼େଇବେ। ଦେଖିବା କ'ଣ କହିଲେ, ଏହା ପ୍ଲାଏରେ ହେଇଛି ଆଉ ଆକ୍ରିଲିକ୍ କଲର୍। ବହୁତ କଷ୍ଟ କରିବାକୁ ପଡ଼ିଲା ବନେଇବା ପାଇଁ। ଭଲ ହେଇଛି ନା? ବାସ୍ ଖାଲି ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ବନେଇବାର ଅଛି, ସେଇଟା ବନେଇନି, ଆଜି ହିଁ ତିଆରି କରିଦେବି। କାଲି ପଣା ସଂକ୍ରାନ୍ତି ଅଛି, ଆଜି କ'ଣ ସବୁ କଲି ପୂର୍ବ ପ୍ରସ୍ତୁତି ଚାଲ ଦେଖିବା।